ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର 245ଟି ଅଙ୍ଗନବାଡ଼ି କେନ୍ଦ୍ରରେ ସେଭ୍ ଦି ଚିଲ୍ଡ୍ରେନ୍ ଏବଂ ୱାଇସିଡିଏ ତରଫରୁ ଆ ଖେଳିବା ଆ ଶିଖିବା ନାମକ ଏକ ରଥ ପରିକ୍ରମା କରାଯାଇଥିଲା। ତେବେ ଏହି ରଥ ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ ହେଲା 3ରୁ 6 ବର୍ଷର ଶିଶୁମାନଙ୍କ ଅଭିଭାବକଙ୍କ ମନରେ ସେମାନଙ୍କର ଘରେ ଏକ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିବା, ଯାହାଦ୍ୱାରା ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ତେଣୁ ଏହି ରଥଟିକୁ ଶିଶୁମାନଙ୍କ ପାଇଁ ଗପ, ଖେଳ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଚିତ୍ର, ଫୁଲ ଓ ଫଳର ଚିତ୍ର ଦ୍ୱାରା ସୁସଜ୍ଜିତ କରାଯାଇଛି। ସେପଟେ ଏହି ରଥଟି କଣ୍ଟାମାଳ ବ୍ଲକର ପ୍ରାୟ 320 ଗ୍ରାମ ପରିକ୍ରମା କରିବା ସହିତ ଅଭିଭାବକମାନଙ୍କ ମନରେ ପ୍ରେରଣା ଯୋଗାଇବ। ସେହି କ୍ରମରେ ଅଭିଭାବକମାନେ ମଧ୍ୟ ବିଭିନ୍ନ ପ୍ରକାର ଗୀତ, ଗପ, କୌତୁକିଆ ଏବଂ ମଜାଦାର କଥା କହି ଶିଶୁମାନଙ୍କୁ ଉତ୍ସାହିତ କରାଇଥିଲେ। ଅନ୍ୟପଟେ ଏହି ରଥକୁ କଣ୍ଟାମାଳର ସିଡିପିଓ ଗତ 5 ତାରିଖ ଦିନ ଉଦ୍ଘାଟନ କରାଇଥିଲେ ଏବଂ ଏହି ରଥଟି କିପରି ଭାବରେ 245 ଅଙ୍ଗନବାଡ଼ି କେନ୍ଦ୍ରକୁ ସଂଯୋଗ କରିବ ଏବଂ ସମସ୍ତ ଅଭିଭାବକମାନେ ଏହି ରଥ ଦ୍ୱାରା ଉପକୃତ ହୋଇପାରିବେ ସେ ବିଷୟରେ ଏକ ଆୟୋଜିତ କାର୍ଯ୍ୟକ୍ରମରେ ସୂଚନା ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ କୃପା ସିନ୍ଧୁ ସୁନାଙ୍କ ରିପୋର୍ଟ, କୋଣାର୍କ ଲାଇଭ।